ଦେଖନ୍ତୁ ବର୍ତ୍ତମାନ ତ ଆମର ଯା ଦେଖିବା ଆଜି ସକାଳ ସମୟରେ ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏହିସବୁ ଅଞ୍ଚଳରେ, ପୁରୀ, ଏହିସବୁ ଅଞ୍ଚଳରେ ଆମର ପ୍ରାକ୍ ମୌସୁମୀର ପ୍ରଭାବରେ ବର୍ଷା ଲାଗି ରହିଛି। ଅନୁମାନ କରାଯାଉଛି ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଇ ରହି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଲାଗି ରହିବ, କାରଣ ବର୍ତ୍ତମାନ ଆମର ଓଡ଼ିଶା ଉପରେ ପ୍ରାକ୍ ମୌସୁମୀ ସକ୍ରିୟ ରହିଛି। ତାପରେ ଦ୍ୱିତୀୟ କଥା ହେଉଛି ଆମର ଯଦି ଦେଖିବା ଆଜି ମଧ୍ୟ ଆମର ପାରାଦୀପଠାରେ ପ୍ରବଳ ବର୍ଷା ଅନୁଭୂତ ହେଉଛି, ଯେଉଁଟାକି 85 ମିଲିମିଟର ପାଖାପାଖି ରେକର୍ଡ଼ କରାଯାଇଛି। ତାପରେ ସୁନ୍ଦରଗଡ଼ରେ ମଧ୍ୟ 74 ମିଲିମିଟର ପାଖାପାଖି ରେକର୍ଡ଼ କରାଯାଇଛି।